ଜୟ ଜଗନ୍ନାଥ ବନ୍ଧୁମାନେ। ଗୋଟେ ପିଲାକୁ ଜଣେ ମହାଶୟ ପଚାରିଲେ, "ଝିଅ, ପାଠ ପଢ଼ୁଛ?" ସେ କହିଲେ, "ହଁ, ପାଠ ପଢ଼ୁଛି।" କହିଲେ, "କହିଲ, ଗୁରୁ କ'ଣ?" ପିଲାଟି କହିଲା, "ଗୁରୁ?" ମହାଶୟ କହିଲେ, "ହଁ, ଗୁରୁ କିଏ? ଗୁରୁ କ'ଣ?" କହିଲେ, "ଗୁରୁଙ୍କୁ କହିବା ଆଗରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।" ସେ କହିଲେ, "କୁହ।" ନା, "ଆପଣ କ'ଣ କରୁଛନ୍ତି?" ସେ କହିଲେ, "ଓକିଲାତି କରୁଛି।" ସେ କହିଲେ, "ତାହେଲେ ଠିକ୍ ଅଛି, ଶୁଣନ୍ତୁ। ଡାକ୍ତର ଚାହେଁ ଯେତେ ଲୋକ ବିମାର ହେବେ ନା, ମୋ ହସ୍ପିଟାଲକୁ ଦୌଡ଼ିବେ ଏବଂ ମେଡ଼ିସିନ ଲେଖିବି, ସେମାନେ ଔଷଧ କିଣିବେ, ମୋର ଲାଭ ହେବ। ମଦ ବେପାରୀ ଚାହିଁବ ଲୋକ ଯେତେ ଚାହିଁବେ ଅଧିକ ମଦ ପିଅନ୍ତୁ, ମୋର ମଦ ବେପାର ବଢ଼ିବ। ସେଇଭଳି ଓକିଲ ଚାହିଁବେ ଘରେ ଗଣ୍ଡଗୋଳ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତୁ, କଳହ ବଢ଼ିବ, ମୋର ବେପାର ବଢ଼ିବ। ହେଲେ ଗୁରୁ ଚାହାନ୍ତି ଛୋଟ ହଉ ବା ବଡ଼ ହଉ, ସମସ୍ତେ ପଢ଼ି ଲେଖି ମଣିଷ ହୁଅନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ। ତାଙ୍କୁ କୁହାଯାଏ ଗୁରୁ, ଯିଏ ଭଗବାନଙ୍କର ଅବତାର ନେଇ ଏ ଧରାପୃଷ୍ଠରେ ଜନ୍ମ ହୋଇଛନ୍ତି। ଜୟ ଜଗନ୍ନାଥ।